God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ଭଲ ପାଇବାର ସିକ୍ରେଟ୍ କଥା, ଯେଉଁଟାକୁ ଆପଣଙ୍କ ସହିତ କିପରି ଆନ୍ତରିକତା ସହିତ ଜଣେ ଭଲ ପାଉଛି କିପରି ଜାଣିପାରିବା। ଏଇଟା ଆଜି ଆଲୋଚନାର ବିଷୟବସ୍ତୁ। ମୁଁ କହିବି, ଭଲ ପାଇବା ଗୋଟେ ଛଳନା ନୁହେଁ ବା ଟାଇମ୍ ପାସ୍ ନୁହେଁ। ଯିଏ ପ୍ରକୃତରେ ଭଲ ପାଉଛି ବା ଆନ୍ତରିକତା ସହିତ ଭଲ ପାଉଛି, ସେ ତା ସିକ୍ରେଟଟା ସେ ଅନ୍ତର ଭିତରେ ରଖିଥାଏ। ମନେ କରନ୍ତୁ, ଆପଣଙ୍କୁ ଜଣେ ଛଳନାରେ ଭଲ ପାଇଲା। ସେଟା ବହୁତ ଦିନ ନୁହେଁ, ଅଳ୍ପ ଦିନ ପାଇଁ। ଛଳନା କରି ଭଲ ପାଇବାଟା ଦିନେ ନା ଦିନେ ଧରା ପଡ଼ିଯିବ ଏବଂ ତାକୁ ମଧ୍ୟ ଧୋକା ଦେବ ଏବଂ ଗୋଇଠା ମାରିକି ତଡ଼ି ଦେବ ଏବଂ ଛି କରିଦେବ ଜୀବନ ସାରା ପାଇଁ। ତେଣୁ ଛଳନା କରି ଭଲ ପାଇବାଟା ଭଲ ନୁହେଁ। ଏଇଟା ହେଉଛି ଭିତରେ ରହସ୍ୟ କଥା। ଦ୍ୱିତୀୟ ଜିନିଷ ହେଉଛି, କୌଣସି ସ୍ତ୍ରୀ ବା ସ୍ୱାମୀକି ଭଲ ପାଇଲା ଯଦି ପ୍ରକୃତରେ, ସେ ତା ହାବଭାବ ଏବଂ ତାର ଆଖିକି ଦେଖିକି ଏବଂ ତାର ମୁହଁ ଫେସ୍କୁ ଦେଖିକି ସେ ବୁଝିଯିବ, ମୋ ସ୍ତ୍ରୀର କ'ଣ ହେଇଛି, ମୋ ସ୍ୱାମୀର କ'ଣ ହେଇଛି। ଏଇଟା ହେଉଛି ଆନ୍ତରିକତା ଭଲ ପାଇବା ବା ହୃଦୟରେ ଯେଉଁଟା ଭଲ ପାଇବା। ନିଜକୁ ନିଜ ଅଣ୍ଡରଷ୍ଟାଣ୍ଡିଂ କଲା, ସେ ବୁଝିପାରିଲା ତାର ମନର କଥା, ତା ଆଖି ଦେଖିକି ଜାଣିଦେବ, ଠଉର ନେଇଯିବ ପ୍ରକୃତିରେ ଯିଏ ଆନ୍ତରିକତା ସହିତ ଯିଏ ଆପଣଙ୍କୁ ଭଲ ପାଉଛି। ତୃତୀୟ ଜିନିଷ ହେଉଛି, ଆପଣଙ୍କୁ ମୁଁ କହିବି ଯେ ପ୍ରକୃତରେ ଭଲ ପାଉଛି ଆପଣଙ୍କୁ, ଆପଣଙ୍କର ସେ ପେଟ ଚିହ୍ନିଥାଏ ଏବଂ ଆପଣ ଖାଇଲେ କି ନ ଖାଇଲେ କି ଖାଇଛନ୍ତି କି ନ ଖାଇଛନ୍ତି, ସେଇଟା ମୁହଁରୁ ମଧ୍ୟ ଜଣାପଡ଼ିଯିବ ଯେ ପ୍ରକୃତରେ ଆପଣଙ୍କୁ ଆନ୍ତରିକତା ସହିତ ଭଲ ପାଉଛି। ଆଉ ଗୋଟେ କଥା ମୁଁ କହିବି, ସେ କୌଣସି କଥା ହୃଦୟରେ ଲୁଚାଏନି, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଥାଏ। ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଆପଣ ଆପଣଙ୍କ ସ୍ତ୍ରୀକି ନଜର ପକେଇଲା ବା ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଲା, ଏଇ ଜିନିଷ ଗୁଡ଼ିକ ସିଏ କ'ଣ କି ଲାଇନ୍ ମାରିଲା କିଏ, ଏସବୁ ଜିନିଷ ଗୁଡ଼ିକ ସିଏ ନିଜ ସ୍ୱାମୀକି ମଧ୍ୟ କହିଦେଇଥାଏ। ଯେ ପ୍ରକୃତରେ ଭଲ ପାଉଥିବ ସ୍ତ୍ରୀ ଲୋକଟି, ତା ସାଙ୍ଗରେ ସବୁ ଜିନିଷ ସେୟାର କରିପାରୁଥିବ। ସେ ସ୍ତ୍ରୀ କୌଣସି ଆପଣଙ୍କ ପାଖରେ ଜିଦ୍ କରୁନଥିବ, ଦୁଃଖ ଆଉ ସୁଖର ସାଥୀ ହେଇକି ରହୁଥିବ, ଆପଣ ଭଲ ମନ୍ଦରେ ଭାଗିଦାରୀ ହେଉଥିବ। ଇଏ ହେଉଛି ଆନ୍ତରିକତା ସ୍ନେହ। ଯଦିଓ କୌଣସି ସ୍ୱାମୀ ସ୍ତ୍ରୀ ପ୍ରତି ଆନ୍ତରିକତା ରହିଲା ବା ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ରହିଲା, କିମ୍ବା ସ୍ତ୍ରୀ ସ୍ୱାମୀ ପ୍ରତି ଆନ୍ତରିକତା ରହିଲା ବା ଅଣ୍ଡରଷ୍ଟାଣ୍ଡିଂ ରହିଲା, ତାହା ହେଉଛି ପ୍ରକୃତ ଭଲ ପାଇବା ବା ଆନ୍ତରିକତା ସ୍ନେହ ବୋଲି କୁହାଯାଏ। ମୁଁ ଏଠାରେ କହିବି, ଆଜିକାଲି କ'ଣ କହୁଛନ୍ତି ଅନ୍ୟ ଲୋକମାନେ, ତୁ ସ୍ତ୍ରୀ କଥାରେ ଚାଲୁଛୁ, ତୁ ମାଇଚିଆଟା। କାରଣ ସେଇଟା ଅନ୍ୟ ଲୋକମାନେ ଭାବିବା ଉଚିତ ନୁହେଁ, କାରଣ ସେମାନେ କମେଣ୍ଟ କରିକି କୁହନ୍ତି। ସେଥିରେ ଆମେ ଫୁଟାଣି ମାରିକି କହିବାନି ଯେ ମୋ ସ୍ତ୍ରୀକି ଡରେଇକି ରଖିଛି, ଧମକେଇକି ରଖିଛି। କିନ୍ତୁ ମୁଁ କହିବି, ଏଠାରେ ତାଙ୍କ ଭିତରେ କୌଣସି ଛଳନା ନାହିଁ ବା କପଟତା ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ବୁଝାମଣା ଠିକ୍ ଅଛି, ଆନ୍ତରିକତା ରହିଛି। ସେ ସ୍ତ୍ରୀକି ବହୁତ ଭଲ ପାଉଛି, ସ୍ୱାମୀ ମଧ୍ୟ ସ୍ତ୍ରୀକି ଭଲ ପାଉଛି ବେଶୀ। ତା ବୋଲି ଯେ ଇଏ ମାଇଚିଆ ନୁହେଁ। ସ୍ତ୍ରୀ କଥାରେ ପଡ଼ି, ସ୍ତ୍ରୀ କଥାରେ ଆମେ ପଡ଼ିଯିବା, ଏଇଟା ମାଇଚିଆ ବୋଲି ଭାବିବା ଉଚିତ ନୁହେଁ। ଅନ୍ୟ କଥାରୁ ଆମର କ'ଣ ମିଳିବ? ଆମର ତ ଠିକ୍ ଅଛି ବା ଆନ୍ତରିକତା ରହିଛି, ସ୍ନେହ ସମ୍ପର୍କ ରହିଛି, ସେଇଟା ଅନ୍ୟ ଲୋକମାନେ କ'ଣ ବୁଝିବେ? ତେଣୁ ଯେଉଁ ଲୋକଟି କହୁଛି ମାଇକିନିଆ ବୋଲିଆ ବା ମାଇଚିଆ, ମାଇକିନା କଥାରେ ତୁ ଚାଲୁଛୁ, ସେଇଟା ଆମ ମୁଣ୍ଡ ଭିତରେ ପୁରେଇବା ଆବଶ୍ୟକତା ନାହିଁ। କାରଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁଦୃଢ଼ ଥାଏ। ତେଣୁ ଏଇ ସାମାନ୍ୟ କଥାକୁ ନେଇକି ଭ୍ରମିତ ହେବା ଉଚିତ ନୁହେଁ। ତେଣୁ ମୁଁ ଏଠାରେ କହିବି ଲାଷ୍ଟଲି, ଛଳନା କରି ଭଲ ପାଇବେନି, ଆନ୍ତରିକତା ସହିତ ସ୍ନେହ କରନ୍ତୁ। ସେ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ନିଶ୍ଚିତ ଭାବରେ ଆପଣଙ୍କର ସଂସାର ଠିକରେ ଚାଲିବ ଏବଂ ପାରିବାରିକ ଅଶାନ୍ତି ହେବ ନାହିଁ। ତେଣୁ ଏଇଟା ହେଉଛି ମୋର ସିକ୍ରେଟ୍ କଥା। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।